ତା ଭିତରେ ପର୍ଟିକୁଲାର ଯେଉଁ କହିଲି ବୈଶାଖ ଜ୍ୟେଷ୍ଠ ଏବଂ ଆଷାଢ଼ ଅଧିକ ପ୍ରଭାବିତ ହେବା ସହିତ ଆଶ୍ୱିନ ମାସକୁ ମଧ୍ୟ ଆମେ ଛାଡ଼ିପାରିବା ନାହିଁ। ଏ ଚାରିଟି ମାସ ନିଶ ଆମ ପାଇଁ ପ୍ରକୃତି କ୍ଷେତ୍ରରେ ଅଧିକ ପ୍ରଭାବ ପକାଇବ। ନେଇ ମହାନାଗ ଭଳି ଘଟଣା ନୁହଁ, ଏକ ଆମେ ସିଧା କହିପାରିବା ବାତ୍ୟା ବନ୍ୟାର କଥା। ବନ୍ୟା ସ୍ଥିତି ମଧ୍ୟ ଅନେକାଂଶରେ ଆମ ମୁଣ୍ଡବିନ୍ଧାର କାରଣ ହେବ। ଏଠି ମଧ୍ୟ ଯେଉଁ କହିଛି ପ୍ରଥମରୁ ଯେ ଏବେ ଯେମିତି ପୃଥିବୀ ତା'ର ରିପୋର୍ଟ ଦେଉଛି କି ତାପମାତ୍ରା ପ୍ରତିବର୍ଷ ବଢ଼ି ଚାଲିଛି, ଏ ବର୍ଷ ଆମର 2 ଡିଗ୍ରୀ ଭଳି ବଢ଼ିବ, ଯେତେବେଳେ କି ମୁଣ୍ଡବିନ୍ଧାର କାରଣ ହେବ ପ୍ରଶାସନିକ ସ୍ତରରେ, ଆଉ ଜନସାଧାରଣ ତ ଆଉଟ୍ ପାଉଟ୍ ହୋଇଯିବେ ଏ ବର୍ଷର ତାତିରେ। ପ୍ରକୃତି ସ୍ଥିତି ଆମେ ଯିବା, ଯାହା ପ୍ରକୃତିର କଥା ଆସିଲେ ସେଧାନ୍ତ ଏଠି ଆମେ ବିପର୍ଯ୍ୟୟକାରକ ଗ୍ରହମାନଙ୍କର ପରିସ୍ଥିତି ଯିଏ ଦେଖୁଛେ। ଡେଟ୍ ମନେ ରଖନ୍ତୁ ଜନସାଧାରଣ, ଯେ ସାଧାରଣତଃ ଆମର ଯେଉଁ ବୈଶାଖ ମାସ, ଜ୍ୟେଷ୍ଠ ମାସ ଏବଂ ଆଷାଢ଼ ମାସ, ଏ ମାସ ଗୁଡ଼ିକରେ କିଛିଟା ବିପର୍ଯ୍ୟୟର ସମୟ ରହିବ ସ୍ୱାସ୍ଥ୍ୟକୁ ନେଇ ଜନସାଧାରଣଙ୍କର, କିମ୍ବା ଆପଣଙ୍କର ଉପରିସ୍ଥ ଆମର ଯେଉଁଟା ରାଜତନ୍ତ୍ର କଥା କହିବା, କିଛିଟା ରାଜତନ୍ତ୍ରରେ ମଧ୍ୟ ବିପର୍ଯ୍ୟୟର କଥା ଆସୁ, କିଛିଟା ଆମେ କହିପାରିବା ଆମର ପ୍ରକୃତି ଉପରେ କିଛିଟା ପ୍ରକୃତିର ତାଣ୍ଡବ ଲୀଳାର କଥା ଆସୁ, ଯେଉଁଠିକି ଆମେ ଖରା ଅଧିକା ରହିବା, ତାତି ଯାହା କୁହନ୍ତି ଯେ ଏଠି ଅଧିକରୁ ଅଧିକା ଗରମ ସୃଷ୍ଟି ହେବ, ଯେଉଁଠି ଆମର ପୂର୍ବ ବର୍ଷ ଭଳି ଏଠି ଆମର କିଛିଟା ଅଂଶୁଘାତର ସ୍ଥିତି ଭୟାନକ ରହିପାରେ। ତ ୟାର ପ୍ରଭାବରେ ଆମେ କହିପାରିବା ଏ ବର୍ଷର ଯାହାକି ଆମର ଖରା, ବର୍ଷା, ପବନ ତଥା ନିଆଁ ପାଣି ପବନ ଏଗୁଡ଼ିକର ଇମ୍ବାଲାନ୍ସ ଅଧିକାଂଶ ରହିବ। ତା ଭିତରେ ପର୍ଟିକୁଲାର ଯେଉଁ କହିଲି ବୈଶାଖ, ଜ୍ୟେଷ୍ଠ ଏବଂ ଆଷାଢ଼ ଅଧିକ ପ୍ରଭାବିତ ହେବା ସହିତ ଆଶ୍ୱିନ ମାସକୁ ମଧ୍ୟ ଆମେ ଛାଡ଼ିପାରିବା ନାହିଁ। ଏ ଚାରିଟି ମାସ ନିଶ ଆମ ପାଇଁ ପ୍ରକୃତି କ୍ଷେତ୍ରରେ ଅଧିକ ପ୍ରଭାବ ପକାଇବ। ଚାଷ କାର୍ଯ୍ୟ କଥା ଆସିଲେ ଏଥର କିନ୍ତୁ କୃଷି କାର୍ଯ୍ୟ ଭଲ ରହିବ, ଆଶାଜନକ ମଧ୍ୟ ଆମର ସଫଳତାପୂର୍ଣ୍ଣ କୃଷି ରହିବ। କୃଷି କାର୍ଯ୍ୟ ସହିତ ଜଡ଼ିତ ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ପାରିବାରିକ ଆର୍ଥିକ ସ୍ଥିତି କିନ୍ତୁ ସୁଧାର ରହିବ। ମାତ୍ର ଏଠି ମଧ୍ୟ ଏଠି ରାଜ୍ୟର କଥା ଆସିଲେ ପ୍ରକୃତିର କଥା, କିଛିଟା ପ୍ରାକୃତିକ ତାଣ୍ଡବ ମଧ୍ୟ ଆମ ପାଇଁ ରହିଛି। ଏଠି ବର୍ଷ ତମାମ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ମଧ୍ୟ ଆମ ପାଇଁ 4 ଥର ରହିଛି, ଯେଉଁଠି ମଧ୍ୟ ପାଖାପାଖି ମଧ୍ୟ ତାରିଖ ଭିତରେ ତଥା ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଯେଉଁଗୁଡ଼ିକ ପରାଗ ଲାଗିବ, ଗ୍ରହଣ ଲାଗିବ, ଇଏ ପାଖାପାଖି ରହିବେ, ଯାହାର କିଛିଟା କୁପ୍ରଭାବ ମଧ୍ୟ ଆମର ପ୍ରକୃତି ଉପରେ ରହିବ। ତା କୁହନ୍ତି ଯେ ଅଦିନିଆ ବର୍ଷା, ଅହେତୁକ ଖରା ଏବଂ ଅଦିନିଆ ଅଜଣା ବା ପବନ ଏଗୁଡ଼ିକ ମଧ୍ୟ ଆମର କିଛି କ୍ଷୟକ୍ଷତିର କାରଣ ବି ଘଟିବ ଜନସାଧାରଣଙ୍କର। ତା ସହିତ ଆମର ପ୍ରାକୃତିକ ଯାହା ରହିଛି ଘରଦ୍ୱାର ବା ଆମର ଯାହା ରହିଛି ଆମର ଆସେଟ୍ସ, କିଛିଟା କ୍ଷୟକ୍ଷତିର କାରଣ ବି ରହିଛେ। ବାତ୍ୟାର ପରିସ୍ଥିତି ନିଶ୍ଚୟ ଏ ବର୍ଷ ରହିଛେ। ମଧ୍ୟ ଟିପ୍ସ ରହିବ ଯେ ଆମେ ଜନସାଧାରଣ ସମସ୍ତେ ଆଲର୍ଟ ରହିବା ଜରୁରୀ କି ଏ ବର୍ଷ ଆମର ବାତ୍ୟା ଯେହେତୁ ରହିଛେ, ଆମେ ଆମ ତରଫରୁ ଯେତିକି ଆମେ ପ୍ରତିକାର ନେବା କଥା ବାତ୍ୟାରୁ ବଞ୍ଚିବା ପାଇଁ ତାକୁ ମଧ୍ୟ ପ୍ରିପେୟାର ରହନ୍ତୁ। ଅହେତୁକ ବର୍ଷା, ଅହେତୁକ ଖରା ଏ ମଧ୍ୟ ବେଳେବେଳେ ଆମର ମୁଣ୍ଡବିନ୍ଧାର କାରଣ ମଧ୍ୟ ରହିବ। ପର୍ଟିକୁଲାର ଆମେ ସେ ଯେଉଁ ଆଲର୍ଟ କରିସାରିଛି ଆପଣଙ୍କୁ ବୈଶାଖ, ଆଷାଢ଼ ଏବଂ ଜ୍ୟେଷ୍ଠ ଏଇ ଯେଉଁ ମାସ ଗୁଡ଼ିକରେ ମୁଖ୍ୟତଃ ଟିପ୍ସ ରହିଛି ଏଠି, ଯେ ବି ଆଲର୍ଟ ପ୍ରଶାସନ ସ୍ତରରେ ଏବଂ ମଧ୍ୟ ଏଠି ମଧ୍ୟ ଅନ୍ୟାନ୍ୟ ବିଭାଗର କଥା ଆସିଲେ ଯେ ସରକାରୀ କଳ ସ୍ତରରେ ଆମେମାନେ ନିହାତି ସତର୍କ ରହିବା ଏଇ ମାସ ଗୁଡ଼ିକରେ, ଏପ୍ରିଲ, ମେ, ଜୁନ୍ ଏ 3ଟି ମାସ କଥା କହୁଛେ, ଯେ କିଛି ନା କିଛି ଆମ ପାଇଁ ନିଶ୍ଚୟ ଅପରାଧ ବୃଦ୍ଧିର ସମୟ ରହିବ, ଯାହା ମଧ୍ୟ ମୁଣ୍ଡବିନ୍ଧାର କାରଣ ବି ରହିବ। ଏହାକୁ ଟିକେ ଆମେ ଲକ୍ଷ୍ୟ ଦେବା ଆଜିଠାରୁ। ୟାର ମଧ୍ୟ କୁପ୍ରଭାବ ସିଧା ମଧ୍ୟ ଜନସାଧାରଣଙ୍କୁ ଆସିବ, ସେଥିମଧ୍ୟ ଆମେ ନିହାତି ଆମ ପାଇଁ ପ୍ରଭାବ ରହିଛେ। ସେକେଣ୍ଡ କଥା ମୁଁ କହିନି ଏ ପର୍ଯ୍ୟନ୍ତ, ଯେ ଏଇ ଯେଉଁ ଇଲେକ୍ସନ୍ ଆସୁଛେ, ସିଧା ରାଜନୀତି କଥା କହୁଛି କହିବା କଥା ନୁହଁ, ଯେ କିଛିଟା ପ୍ରଭାବ ଧୀରେ ଧୀରେ ଆମର ଏଇ ଯେଉଁ ଗଣତନ୍ତ୍ରକୁ ବିଗିଡ଼ିବା ଆରମ୍ଭ ହୋଇଯିବ। ଏଠି ବର୍ଷର ତମାମ ରାହୁ ରହିବେ ଯେଉଁ ରାଶିରେ, ତାଙ୍କ ସହିତ ମଝିରେ ମଝିରେ ଯେଉଁ ଯେଉଁ ଗ୍ରହଙ୍କର ସଂଗଠନ ହେବ, କିଛିଟା ପ୍ରଭାବ ମଧ୍ୟ ଦେବେ, ଯେ ରାଜତନ୍ତ୍ର ସହିତ ଗଣତନ୍ତ୍ରର କିଛିଟା ବିରୋଧାଭାସ ଆସିଯିବ। ୟା ପଛରେ କିଛିଟା ଆମେ କହିପାରିବା ଯେ ସିକ୍ରେଟ୍ ଶତ୍ରୁ ତଥା ଗୁପ୍ତ ମନ୍ତ୍ରଣା, ଗୁପ୍ତ ଶତ୍ରୁତା ଏଗୁଡ଼ିକ ମୁଣ୍ଡବିନ୍ଧାର କାରଣ ବି ହେବ। ସେଠି କେବଳ ସିଧା ନ କହିକି ଇଣ୍ଡାଇରେକ୍ଟଲି କହୁଛେ ଯେ ଏଠି ମଧ୍ୟ ପ୍ରଶାସନିକ ସ୍ତରରେ ଆମ ପାଇଁ ଏବେଠୁ ପ୍ରସ୍ତୁତ ରହିବାକୁ ପଡ଼ିବ। ନେଇ ମହାନାଗ ଭଳି ଘଟଣା ନୁହଁ, ଏକ ଆମେ ସିଧା କହିପାରିବା ବାତ୍ୟା ବନ୍ୟାର କଥା। ବନ୍ୟା ସ୍ଥିତି ମଧ୍ୟ ଅନେକାଂଶରେ ଆମ ମୁଣ୍ଡବିନ୍ଧାର କାରଣ ହେବ। ଏଠି ମଧ୍ୟ ଯେଉଁ କହିଛି ପ୍ରଥମରୁ
ଯେ ଏବେ ଯେମିତି ପୃଥିବୀ ତାର ରିପୋର୍ଟ ଦେଉଛି କି ତାପମାତ୍ରା ପ୍ରତିବର୍ଷ ବଢ଼ି ଚାଲିଛି, ଏ ବର୍ଷ ଆମର 2 ଡିଗ୍ରୀ ଭଳି ବଢ଼ିବ, ଯେତେବେଳେ କି ବୁଡ଼ବିଦାର କାରଣ ହେବ ପ୍ରଶାସନିକ ସ୍ତରରେ, ଆଉ ଜନସାଧାରଣ ତ ଆଉଟ୍ ଅଫ୍ ଆଉଟ୍ ହୋଇଯିବେ ଏ ବର୍ଷର ତାତିରେ। ସମସ୍ତଙ୍କ ପାଇଁ ଟିପ୍ସ ରହିଛି ଯେ ମଧ୍ୟ ଯେମିତି ଆମର ଆଗରୁ ବୃକ୍ଷ ଲଗାଯାଉଥିଲା ସମସ୍ତେ ଗୋଟେ ଗୋଟେ ଲଗାନ୍ତୁ। ଏହାକୁ ମୁଁ ପ୍ରତିକାର ହିସାବରେ କହୁନି, ଜ୍ୟୋତିଷ ହିସାବରେ, ଏଠି ସାଧାରଣତଃ ଜନସାଧାରଣ ହିସାବରେ କହୁଛି, ଗଛଟିଏ ଲଗାନ୍ତୁ, ଯେତିକି ଗଛ ଆମେ କାଟୁଛେ ସେ ଅନୁସାରେ ଲଗାଉନି, ତ ଏହାକୁ କୁହାଯିବ ପ୍ରକୃତିର ତାଣ୍ଡବ ପଛରେ ଆମେ ନିଜେ ଦାୟୀ। ଆଜି ଯେଉଁ ରେଟ୍ରେ ରୋଗ ବଢ଼ି ଚାଲିଛି, କ୍ୟାନ୍ସର ଭଳି ଗୋଟେ ରୋଗ ଏତେ ମାତ୍ରା ବଢ଼ି ଚାଲିଛି, ବା ଆମେ କ୍ରୋନିକାଲ ଡିଜିଜ୍ ଯେଉଁଟା କୁହନ୍ତି କ୍ରିଟିକାଲ ଡିଜିଜ୍, ଏହାର ମାତ୍ରା ବଢ଼ିଗଲାଣି। ଛୋଟ ଛୋଟ ଛୁଆ ଜନ୍ମ ହେଉ, ତା'ର କିଡ଼ନୀ ଫେଲୁଅର୍, କ୍ୟାନ୍ସର, ଡାଇବେଟିସ୍, ଏମିତି ସବୁ ନେଇକି ଆସୁଛି, ଆଖି -4 ଡିଗ୍ରୀ ଚଷମା ପିନ୍ଧୁଛି। ଏହା ପଛରେ ଆମେ ଚିନ୍ତା କରନ୍ତୁ, ଆମେ କାହିଁ ଦାୟୀ ନୁହେଁ, ଆମେ ସମସ୍ତେ ଦାୟୀ। ଏଠି ଗ୍ରହଚକ୍ର କିଛି କରିପାରୁନି। ଯେତେବେଳେ ଭଗବାନ ବୁଦ୍ଧ କହୁଥିଲେ, ଯେତେବେଳେ ବୁଦ୍ଧ ବର୍ଷେ ପାଇଁ ତାଙ୍କର ରାଜ୍ୟ ଛାଡ଼ିକି ଲୁଚି ପଳେଇଲେ, ସେ ଭଗବାନ କିଏ ଖୋଜୁଥିଲେ, ସେତେବେଳେ ତାଙ୍କର କୁଳଗୁରୁ ଥିଲେ ଚାଣକ୍ୟଙ୍କର ଜେଜେବାପା, ଯିଏକି ଚନ୍ଦ୍ରଗୁପ୍ତ ଆମର ଗୁପ୍ତ, ଯିଏକି ଚାଣକ୍ୟଙ୍କର ବ୍ରହ୍ମଗୁପ୍ତ। ତ ବ୍ରହ୍ମଗୁପ୍ତ ତାଙ୍କର ସାଧନା ବଳରେ ଜାଣିପାରିଲେ କି ରାଜା ଅଛନ୍ତି ଜଙ୍ଗଲରେ, ଆଉ ଖୋଜି ଖୋଜି ପହଞ୍ଚିଗଲେ। ପହଞ୍ଚିବା ପରେ ଦେଖିଲେ ଯେ ରାଜାଙ୍କର ଆଉ ପରିବର୍ତ୍ତନ ଘଟିଯାଇ ଶରୀରରେ, ତାଙ୍କୁ ଚିହ୍ନି ହେଉନି, ପୁରା ଯେ ରାଜନୀନ ଅବସ୍ଥା, ବସ୍ତ୍ର ନାହିଁ, କିନ୍ତୁ ଗୋଟେ ତାଙ୍କ ପଛରେ ଉର୍ଜା ସୃଷ୍ଟି ହେଉଛି, ଏହାକୁ ମୋତେ ସେ ଜାଣିପାରିଲେ। ଯେତେବେଳେ ସେ ପଚାରିଥିଲେ, ସେ ପଚାରିବା ପୂର୍ବରୁ ବୁଦ୍ଧ କହିଥିଲେ ଯେ ସାଧାରଣତଃ ଆମେ ଯଦି ନିଜର ଯେଉଁ ଜୀବନଚର୍ଯ୍ୟା, ନିଜର ଆଶା, ନିଜର ଯେଉଁ କହନ୍ତି ଇଚ୍ଛା, ଏସବୁକୁ ଯଦି ଆମେ ଭଗବାନଙ୍କ ପାଖରେ ଜଳାଞ୍ଜଳି ଦେଉଛେ ଯେ ଯେତିକି ଅଛି, ଯାହା ଅଛି, ଯେମିତି ଚାଲିଛେ, ଏଗୁଡ଼ିକ ଭଲ ଚାଲିଛେ, ତାହେଲେ ଆମକୁ ଅନେକ ସଂକ୍ରାନ୍ତ ପ୍ରଭାବ ମିଳିବ, ଗ୍ରହପୀଡ଼ା ଆମର କିଛି କରିପାରିବନି। ସେତେବେଳେ ମଧ୍ୟ ସେଇ ସମାନ କଥା କହିଥିଲେ ଯେ ପଣ୍ଡିତ, ଆପଣଙ୍କର ଗ୍ରହଚକ୍ର ମୋର ଆଜି କିଛି କରିପାରିବ ନାହିଁ, କାହିଁକିନା ମୋର ଆଉ ଆଶା କିଛି ନାହିଁ, ମୋ ଭିତରେ ନା ବଞ୍ଚିବାର ଆଶା ଅଛି, ନା ମରିବାର ଭୟ ଅଛି, ନା ମୁଁ କାହାକୁ ଖାତିର କରୁଛି, ନା ମୋର କିଛି ପ୍ରକୃତି ସହିତ ସମ୍ପର୍କ ଅଛି। କିନ୍ତୁ ଏଠି ସିଧା ଥିଲା କଥା କ'ଣ ନା, ପ୍ରକୃତି ସହିତ ସମ୍ପର୍କ ଥିଲା ବୋଲି ସେଠି ବିନା ଖାଦ୍ୟରେ, ବିନା କୌଣସି ବସ୍ତ୍ରରେ ସେ ଏତେ ବର୍ଷ ଧରି, 28 ବର୍ଷ ଧରି ତପସ୍ୟା କରିଥିଲେ। ଆଗରୁ ଆମେ ଦେଖିଛେ ଶହ ଶହ ବର୍ଷ ଲୋକ ବଞ୍ଚୁଛନ୍ତି, ଆଜି ବି ହିମାଳୟରେ ଲୋକ ବଞ୍ଚୁଛନ୍ତି ଏତେ -temperature, କାରଣ କ'ଣ ନା ପ୍ରକୃତି ସହିତ ଜଡ଼ିତ। ଆଗରୁ ଆମର ପୂର୍ବଜମାନେ ପ୍ରକୃତି ସହିତ ଜଡ଼ିତ ଥିଲେ, ଅତି ଶାନ୍ତିରେ ଥିଲେ, ଆଜି ଆମେ କୋଠା ଘରେ ରହୁଛେ, ଖରା ପ୍ରବଳ ହେଉଛି, ତାତି ହେଉଛି, ଗଛଟିଏ ଲଗାନ୍ତୁ, ନିଶା ଆପଣଙ୍କ ପାଇଁ ସକାରାତ୍ମକ ପ୍ରଭାବ ରହିବ।